ଭାରତ ଏକ ଗଣତାନ୍ତ୍ରିକ ଦେଶ। ଏଠି ପ୍ରତ୍ୟେକ ମଣିଷର ବଞ୍ଚିବା ଓ ରହିବାର ସ୍ୱତନ୍ତ୍ର ଅଧିକାର ଅଛି। ଡକ୍ଟର ବାବାସାହେବ ଆମ୍ବେଦକର ଏହି ପରିପ୍ରେକ୍ଷୀରେ ସମ୍ବିଧାନ ଲେଖିଥିଲେ। ଆଜି ହେଉଛି ମହାପୁରୁଷ ବାବାସାହେବ ଆମ୍ବେଦକର 130ତମ ଜନ୍ମତିଥି। ଏହି ଅବସରରେ କେସିଙ୍ଗାର ବାବାସାହେବ ଯେଉଁ ଅନୁଷ୍ଠାନ ଅଛି ତାଙ୍କର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ଶ୍ରୀ ସୁରେଶ ମହାନନ୍ଦ, ଆସନ୍ତୁ ତାଙ୍କ ସହିତ ପଚାରି ବୁଝିବା ଆଜିର କାର୍ଯ୍ୟକ୍ରମ ବାବଦରେ। 130ତମ ବାବାସାହେବଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ଆପଣମାନଙ୍କୁ ସାଧୁବାଦ ଜଣାଉଛୁ। ଭାରତର ସମ୍ବିଧାନ ପ୍ରଣେତା, ଭାରତରତ୍ନ, ବୋଧିସତ୍ୱ, ବିଶ୍ୱ ମାନବତାବାଦୀ, ନାରୀ ମୁକ୍ତିଦାତା ଏବଂ ଯିଏକି ଭାରତରେ ସାମ୍ବିଧାନିକ ଅଧିକାର ଦେଲେ, ପ୍ରତ୍ୟେକ ଲୋକଙ୍କର କହିବାର ଅଧିକାର ଦେଲେ, ରାସ୍ତାରେ ଚାଲିବାର ଅଧିକାର ଦେଲେ, ସେ ମହାପୁରୁଷ ଡକ୍ଟର ବିଆର୍ ଆମ୍ବେଦକରଙ୍କର ଆଜି ଆମେ ଜନ୍ମ ଜୟନ୍ତୀ ପାଳନ କରିବା ଲାଗି ଯାଉଛୁ। ସାରା ୱାର୍ଲଡ଼ରେ, ବିଶ୍ୱରେ ଆଜି ବାବା ସାହେବ ଡକ୍ଟର ଆମ୍ବେଦକରଙ୍କେ ମାନୁଛ। ଆଜି ଆପଣ ବ୍ରିଟିଶ ପାର୍ଲିଆମେଣ୍ଟକେ ଯାଉ କି ଲଣ୍ଡନକେ ଯାଉ, ସେଠି ବାବା ସାହେବର ବଡ଼ ବଡ଼ ଷ୍ଟାଚ୍ୟୁ ମାନେ ଅଛେ। ସେ ହେଉଛନ୍ ଭାରତବର୍ଷର ଗୋଟେ ଯୁଗାନ୍ତକାରୀ ମହାପୁରୁଷ, କହିଲେ ଅତ୍ୟୁକ୍ତି ନାଇଁ ହୁଏ। ତାଙ୍କର ଲାଗି ଆଜି ଦଳିତମାନେ କଥା କହିବାର ଅଧିକାର ମିଳିଲା, ତାଙ୍କର ଲାଗି ଆଜି ଚାକିରି କ୍ଷେତ୍ରରେ ଅଧିକାର ମିଳିଲା, ତାଙ୍କର ଲାଗି ଆଜି ଆମେ ରାଜନୈତିକ କ୍ଷେତ୍ରରେ ଅଧିକାର ପାଇଲୁ, ତାଙ୍କର ଲାଗି ଆଜି ଆମେ ସାମାଜିକ କ୍ଷେତ୍ରରେ କହିବାର, ଚାଲବାର, ଖାଇବାର ଅଧିକାର ପାଇଲୁ, ତାଙ୍କର ଲାଗି ପାଣି ପିଇବାର ଅଧିକାର ପାଇଲୁ। ସେ ହେଉଛନ୍ତି ଆମ ଦଳିତ ସମାଜର ତ୍ରାଣକର୍ତ୍ତା, କହିଲେ ଅତ୍ୟୁକ୍ତି ନାଇଁ ହୁଏ। ତାଙ୍କର ଜନ୍ମଦିନକେ ଆମେ ଆଜି ଯେହେତୁ ଗୋଟେ କୋଭିଡ଼ ଚାଲିଛେ, ନିୟମକେ ଆମେ ଆଖି ଆଗରେ ରଖିକରି କମ୍ ପରିମାଣର ଲୋକଙ୍କୁ ନେଇକରି ଆଜି ବାବା ସାହେବର ଜୟନ୍ତୀ ଆଜି ଆମ୍ବେଦକର ଭବନ କିସିଙ୍ଗା ବ୍ରାସ୍ ଆନୁକୂଲ୍ୟରେ ଆଜି ପାଳନ କରିବା ଲାଗି ଆମେ ଇଚ୍ଛୁକ ଅଛୁ। ଅଧିକାର କ୍ଷୁର୍ଣ୍ଣ ହୋଇଥାଏ ସେତେବେଳେ ସମ୍ବିଧାନର ଦୁହାଇ ଦିଆଯାଇଥାଏ। କିସିଙ୍ଗାରୁ ମହମ୍ମଦ ଆଗାଜାନ, କାମିଆବ ଟିଭି।